ଜଗାରେ ଭକ୍ତଙ୍କ ପ୍ରେମରେ ବାୟା ହେଇ ଏତେ ଗାଧେଇଲୁ ଯେ ଦେହ ଖରାପ କରି ଅଣସରେ ଘରେ ଅଛୁ। 60 ପଉଟି ଭୋଗକୁ ଛାଡ଼ି ଅଣସର ପଣା ଚକଟା ଭୋଗ ଖାଉଛୁ। ରତ୍ନବେଦୀକୁ ଛାଡ଼ି ଅଣସର ତାଟିରେ ଦିନ କାଟୁଛୁ। ଜଗାରେ ଇନ୍ଦ୍ରଧନୁ ଭରା ରଙ୍ଗର ପୋଷାକକୁ ଛାଡ଼ି ଶୁଦ୍ଧ ରଙ୍ଗ ପିନ୍ଧୁଛୁ। ଗୋଟେ କଥା ଜାଣିଛୁ ରେ ଜଗା, ତୋର ବଡ଼ ଦେଉଳରେ ଆଉ ଘଣ୍ଟ ହୁଳହୁଳି ଶୁଭୁନି ରେ। ଜାଣିଛୁ ଜଗା, ତୋର ଶ୍ରୀକ୍ଷେତ୍ରରେ ଆଉ ଭକ୍ତମାନଙ୍କ ଗହଳି ଲାଗୁନି ରେ। ଜଗାରେ ତୋର ଦର୍ଶନ ବିନା ମନକୁ ଜମା ଭଲ ଲାଗୁନି ରେ। ଦେହ ଖରାପ ଥିଲେ ପରା ଆପଣାର ଲୋକ ପାଖରେ ରହିଲେ ଦେହ ଆପେ ଆପେ ଭଲ ହୋଇଯାଏ, କିନ୍ତୁ ତୁ ନିଜକୁ ଏକୁଟିଆ କେମିତି ରଖିଛୁ ରେ? ମୁଁ ଅସୁସ୍ଥ ଥିଲେ ତତେ ଗୁହାରି କରେ ପରା, କିନ୍ତୁ ତୁ ତ ଏବେ ନିଜେ ଥଣ୍ଡା ଜ୍ୱରରେ ପଡ଼ିଛୁ। ତୋ ଆରୋଗ୍ୟ ପାଇଁ ମୁଁ କାହା ପାଖରେ ଗୁହାରି କରିବି? ଜଗାରେ